ପୋଲିସର ଉଦାରତା, ମହିଳାଙ୍କୁ କାନ୍ଧରେ ବୋହି ନେଲେ ଚିକିତ୍ସା ପାଇଁ, ଖାକି ବର୍ଦ୍ଦିର ପରିଚୟ ଦେଲେ ପୋଲିସ ଅଫିସର। ଜବଲପୁରରେ ଖାକି ବର୍ଦ୍ଦିର ମହାନୀୟତାର ଚିତ୍ର ଆସିଛି ସାମ୍ନାକୁ। ଖାକି ବର୍ଦ୍ଦିର ଉଦାରତାକୁ ପ୍ରମାଣିତ କରିଛନ୍ତି ମଧ୍ୟପ୍ରଦେଶ ଜବଲପୁରର ପୋଲିସ କର୍ମଚାରୀ। ଜବଲପୁରରେ ଘଟିଥିଲା ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ମିନି ଟ୍ରକ୍ ଅନିୟନ୍ତ୍ରିତ ହେବା ପରେ ଘଟିଥିଲା ଏହି ଦୁର୍ଘଟଣା, ଯେଉଁଥିରେ 30ରୁ 35 କୃଷି ଶ୍ରମିକ ଆହତ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସବୁଠାରୁ ବଡ଼ କଥା, ଆହତମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଷ୍ଟ୍ରେଚର ମଧ୍ୟ ସେଠାରେ ପହଞ୍ଚିପାରିନଥିଲା। ଏଭଳି ସ୍ଥିତିରେ ପୋଲିସ କର୍ମଚାରୀ ଶ୍ରମିକମାନଙ୍କୁ କାନ୍ଧରେ ବୋହି ନେଇ ଡାକ୍ତରଖାନାକୁ ନେଇଥିଲେ, ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ସୋସିଆଲ ମିଡିଆ ୟୁଜର୍ସ ପୋଲିସ ଅଧିକାରୀଙ୍କୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଏହି ପୋଲିସ ଅଫିସର ଜଣକ ହେଉଛନ୍ତି 57 ବର୍ଷୀୟ ଏସ୍ଆଇ ସନ୍ତୋଷ ସେନ। 2006ରେ ସନ୍ତୋଷ ସେନ ଏକ ଏନକାଉଣ୍ଟର ସମୟରେ ଗଭୀର ଭାବରେ ଆହତ ହୋଇଥିଲେ, ଆଉ ଆଜି ବି ମଧ୍ୟ ସେ ଆଘାତରୁ ସେ ରିକଭର କରିପାରିନାହାନ୍ତି। ତଥାପି ଦୃଶ୍ୟ ବୟାନ କରୁଛି ଖାକି ବର୍ଦ୍ଦିର ଉଦାରତା, ସନ୍ତୋଷ ସେନଙ୍କ ମହାନୀୟତା। ଭିଡିଓଟି ଭାଇରାଲ ହେବା ପରେ ସନ୍ତୋଷଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ପୋଲିସର ଦୁର୍ନୀତି, ଦାଦାଗିରିର ଖବର ସାମ୍ନାକୁ ଆସୁଥିବା ବେଳେ ସନ୍ତୋଷ ସେନଙ୍କ ପରି ଅଧିକାରୀ ଉଦାରତା ତଥା କର୍ତ୍ତବ୍ୟବୋଧର ବାର୍ତ୍ତା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।